ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ ଆଶା କରୁଛୁ ବହୁତ ଭଲରେ ଥିବି, ମୁଁ ବି ବହୁତ ଭଲରେ ଅଛି। ମୁଁ ଜଗନ୍ନାଥ କତିରେ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ପରିବାରମାନେ ଯେଉଁଠି ଅଛନ୍ତି ଯେମିତି ଅଛନ୍ତି ବହୁତ ଭଲରେ ରୁହନ୍ତୁ। ଚାହୁଁଛୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଏଇଠି ଭାତ ବସିଛି, ଏଇଠି ଖରା ଜୋର ହେଉଛି, ବାହାରେ ଗୋଟେ ଚୁଲି ଅଛି, ଭାତ ବସିବନି। ମୁଁ ଏଇଠି ଭାତ ବସିଛି, ସେ ଆଗରେ ଗୋଟେ ଚୁଲି ଅଛି, ସେଠି ଜୋର ଖରା ହେଉଛି, ସେଠି ଭାତ ବସେଇ ହେଉନି। ମୁଁ ଏଇଠି ଭାତ ବସେଇଛି, ଭାତ ଏବେ ହେଇଯିବ, ଚାଲନ୍ତୁ ଦେଖିବା କ'ଣ କହୁଛି। ଦେଖି ଗାଈକୁ ପୋଛା ହେଉଛି, ଏଠି ଗାଈକୁ ପୋଛା ହେଉଛି, ଏଠି ଦେଖ କେତେ କେତେ କୁନି ବାଛୁରୀ ଦେଖୁଥିବ। ଦେଖ ଜୋର ଖରା ହେଉଛି, ଏ କୁନି ବାଛୁରୀଟି କୁଆଡ଼େ ଯାଇପାରୁନି, ଏଠି ଚରୁଛି, କୁଆଡ଼େ ଯାଇପାରୁନି ବାଛୁରୀଟା, ଏଇଠି ଚରୁଛି ଜୋର। ସେ ଖରା ହେଉଛି, ଖରା ତ ବାହାରି ହେଉନି, ଏତେ ଜୋର ଖରା ବାହାରି ହେଉନି କୁଆଡ଼େ। ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ସାଙ୍ଗମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ସେତିକି ଆମ ପାରେ ରାଜା ଆସୁନୁ। କେଉଁଠି ସେ ଗଛରେ ଆମ୍ବ ହେଇଛି, ଟେକା ମାରିକି ଆମ୍ବ ପାରୁଛି, କେତେଟା ଆମ୍ବ ପକେଇଲୁଣି, ଆଇ ପଳେଇ ସେତିକି ଥାଉ। ଭାଇ ଭଉଣୀ ଖଟା କରିଛନ୍ତି, ଆମ୍ବ ପାରିକି ଆଣିକି, ଭାଇ ପାରିକି ଆଣିଲା ଆମ୍ବ, ଭଉଣୀ ଏଠି କରୁଛି ଖଟା। ଆଉ ଖଟା କରିବ, ଟିଉସନ କେତେବେଳେ ଯିବ କି, ତମେ ଖଟା କରୁଛ, ତମେ ଜାଣିଛ ନା ମୁଁ ଜାଣିଛି, ଭାଇ ଭଉଣୀ ଦୌଡ଼ା ଦୌଡ଼ି ପଳଉଛନ୍ତି, କହିଲେ